ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଡ୍ରାଇଭର କହିଲେ ଗୋଟେ ନୀଚ ମନୋଭାବ ସୃଷ୍ଟି ହୁଏ ଲୋକମାନଙ୍କ ଭିତରେ, ଯେମିତି ଦେଶର ବରପୁତ୍ର ଯବାନମାନେ ବଡ଼ରେ ଆମ ପାଇଁ ଆମ ଦେଶର ଶତ୍ରୁ ସହିତ ଲଢ଼େଇ କରୁଛି, ଆମକୁ ସୁରକ୍ଷା ପ୍ରଦାନ କରୁଛି, ସେମିତି ପୋଲିସ ଆମକୁ ପ୍ରଦାନ କରୁଛି ସୁରକ୍ଷା। ଯେମିତି ଚାଷୀଟିଏ ଖାଦ୍ୟ ଶସ୍ୟ ପ୍ରଦାନ କରୁଛି, ସେମିତି ଆଜ୍ଞା ଡକ୍ଟରଟିଏ ରୋଗରେ ପଡ଼ିଥିଲେ ରୋଗୀର ନିରାକରଣ କରୁଛି। ଯେ ସେମିତି ଆଜ୍ଞା ଡ୍ରାଇଭରଟିଏ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ସିଏ ବି ଖଟିଛି, ତା କଥା କିଏ ଆପଣମାନେ ଚିନ୍ତା କରିଛନ୍ତି କି ଭାବିଛନ୍ତି କେବେ? ନାଇଁ, ଗାଡ଼ି ଚାଲିବା ଦ୍ୱାରା ଲୋକମାନଙ୍କର ଯିବା ଆସିବା ସାଧାରଣ ହୋଇପାରିଛି। ଏମିତି ଲୋକଟିଏ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍କୁଲ ଯିବା ହେଉ ବା ମେଡ଼ିକାଲ ଯିବା ହେଉ କିମ୍ବା ମଶାଣି ପର୍ଯ୍ୟନ୍ତ ଯିବା ପାଇଁ ଡ୍ରାଇଭରଟି ଆବଶ୍ୟକ ପଡ଼ିଥାଏ। ତାପରେ ଗୋଟେ ଡ୍ରାଇଭର ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କ ସହିତ ବିଭିନ୍ନ ଅସୁବିଧାରେ ସୁବିଧାରେ ଆପଣଙ୍କ ସହିତ ଜଡ଼ିତ ରହିଛି। ଯେତେବେଳେ ଲୋକମାନେ ରାତିରେ ଶୋଇଯାଆନ୍ତି, ସେତେବେଳେ ଡ୍ରାଇଭରଟିଏ ତା'ର ଡ୍ୟୁଟି କରୁଥାଏ। କାହା ପାଇଁ ଡ୍ୟୁଟି କରିଥାଏ? ଖାସ୍ ଆପଣଙ୍କମାନଙ୍କ ପାଇଁ। ରାତି ଅନିଦ୍ରା ହୋଇ ଗାଡ଼ି ଚଲାଉଥାଏ, କାହିଁକିନା ରାତି ପାହିଲେ ଆପଣଙ୍କର ନିତ୍ୟାନ୍ତ ଆବଶ୍ୟକୀୟ ପଦାର୍ଥ ସାମଗ୍ରୀ, ଖାଦ୍ୟ ପଦାର୍ଥ, ବିଭିନ୍ନ ପ୍ରକାର ଜିନିଷପତ୍ର ଦରକାର ହୁଏ। ଖାଇବା ପାଇଁ ପରିବାରଠୁ ନେଇ ପିନ୍ଧିବା ପାଇଁ ଡ୍ରେସ୍ ପୋଷାକ ପର୍ଯ୍ୟନ୍ତ ସେ ଡ୍ରାଇଭର ହିଁ ତା'ର ପରିବହନ ସେବାରେ ଆପଣଙ୍କ ପାଖରେ ପହଞ୍ଚାଇ ଦେଇପାରିଥାଏ। ହେଲେ ଏହି ପରିବହନ ସେବାରେ ଡ୍ରାଇଭର ହେଉଛି ଏକ ମୌଳିକ ମାଧ୍ୟମ, କିନ୍ତୁ ଏତେ ବଡ଼ ଗୁରୁଦାୟିତ୍ୱ ନେଉଥିବା ବେଳେ ଡ୍ରାଇଭରମାନଙ୍କ ପାଇଁ ଏ ସରକାର ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି? କୌଣସି ଆଖିଦୃଶିଆ ପଦକ୍ଷେପ ନେଇପାରିଛନ୍ତି? ଜମା ନେଇପାରିନାହାନ୍ତି। ରୋଡ଼ରେ ଯିବାବେଳେ ପବ୍ଲିକମାନଙ୍କର ଗାଳି ଓ ପୋଲିସମାନଙ୍କର ନାଲି ଆଖି, ବିଭିନ୍ନ ପ୍ରକାର ସମ୍ମୁଖୀନ ହେବାକୁ ପଡ଼ୁଛି ଅସୁବିଧାର। ଏ ଡ୍ରାଇଭରମାନେ ଏତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପରେ ବି ସେ ତାଙ୍କର ଡ୍ୟୁଟିରେ କେବେ ଅବହେଳା କରିନାହାନ୍ତି, ଡ୍ୟୁଟି କରିଯାଇଛନ୍ତି। ଓ ସେହି ସମୟର କଥା ମୋର ମନେ ପଡ଼ିଯାଉଛି, କୋଭିଡ଼ ସମୟର କଥା। ଯେତେବେଳେ କୋଭିଡ଼ରେ ଘରେ ସମସ୍ତେ ଥିବା ବେଳେ ଲକଡାଉନ ସଟଡାଉନ ବେଳେ କୋକୁଆ ଭୟ ସୃଷ୍ଟି କରିଯାଇଥିଲା, ହେଲେ ଏଇ ପରିବହନ ସେବା କେବେ ବନ୍ଦ ହେଉଥିଲା ନା ଆଜି ହୋଇଛି? କେବେ ବି ବନ୍ଦ ହୋଇନଥିଲା। ସେ ରୋଗକୁ ଖାତିରି ନକରି ସେହି ଡ୍ରାଇଭର ରାତି ଦିନ ଏକ କରି ଆପଣଙ୍କ ପାଇଁ ଡ୍ୟୁଟି କରିଥିଲା, ତା ନିଜ ପାଇଁ କ'ଣ କରିଛି? ଆଜି ପର୍ଯ୍ୟନ୍ତ କିଛି କରିପାରିନାହିଁ। ଡ୍ରାଇଭରକୁ ମୂର୍ଖ, ଅଭଦ୍ର, ଅଶିକ୍ଷିତ ବୋଲି କହିଥାନ୍ତି, ମଦୁଆ ବି କହିବାକୁ ପଛେଇ ନାହାନ୍ତି ଡ୍ରାଇଭରକୁ। ହେଲେ ତା ବିଷୟରେ କେବେ ଚିନ୍ତା କରିଛନ୍ତି? ସେ କେବେ କେତେ ଦରମା ପାଉଛି, କେତେବେଳେ ଖାଉଛି, କେତେବେଳେ ପିଉଛି, କେଉଁଠି ରହୁଛି, ତା ଘରର ପରିବାରର ଭରଣ ପୋଷଣ କେମିତି କରୁଛି, କେବେ ବି ଚିନ୍ତା କରିଛନ୍ତି ନା? କାହିଁକି ବା କରିବେ? ଆପଣଙ୍କର ଡ୍ରାଇଭର କୌଣସି ସେବାରେ ଆସୁନି ନା, ସେଥିପାଇଁ କରିନାହାନ୍ତି। ଯେ ସମସ୍ତ ଡ୍ରାଇଭରମାନେ ଆମେ ସମସ୍ତେ ଏକ ହେବାକୁ ପଡ଼ିବ, ଆମ ପାଇଁ ଆମ ନିଜକୁ ନିଜେ ଲଢ଼ିବାକୁ ପଡ଼ିବ। ଏକତା ହିଁ ବଳ, ଆମ ଏକତା ବଳରେ ଆମେ ଏକ ହେଇ ଆମେ ଡ୍ରାଇଭରମାନଙ୍କ ପାଇଁ, ଆମମାନଙ୍କ ପାଇଁ ଆମେ ଯେଉଁ କାର୍ଯ୍ୟ କରିବା ତାହାକୁ ସରକାର ପାଖରେ ଆମେ ନିବେଦନ କରିବା, ନିବେଦନ କରି ଆମର ଦୁଃଖକୁ ଆମେ ଜଣାଇବା, ଆମର ସଂଗଠନକୁ ଆମେ ହିଁ ଆଗକୁ ନେବା। ଆମ ପାଇଁ କେହି ଛିଡ଼ା ହେବେ ନାହିଁ, ଆମେ ପରସ୍ପରକୁ ସାହାଯ୍ୟ କରିବା ସହିତ ସଂଗଠନକୁ ମଜବୁତ କରିବା। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।